ଜୟ ଜଗନ୍ନାଥ ସାଙ୍ଗମାନେ, ଜାଣିଛନ୍ତି, ମୁଁ ଆଜି ମୋ ଜୀବନର ସବୁଠୁ ସ୍ପେଶାଲ ମଣିଷଙ୍କ ଅପେକ୍ଷାରେ ରହିଛି। ଆଉ ସେଇ ମଣିଷ ଜଣଙ୍କ କିଏ, ସେଟା ଆପଣ ଭିଡ଼ିଓ ଶେଷରେ ନିଶ୍ଚୟ ଜାଣିପାରିବେ। ସାଙ୍ଗମାନେ, ଅପେକ୍ଷା କରି କରି ମୋ ହାଲତ ଖରାପ ହେଇଗଲାଣି। ସାଙ୍ଗମାନେ, ଏବେ ତ ମାତ୍ର ସକାଳ ହେଇଛି। ମୋ ଜୀବନର ସେଇ ସ୍ପେଶାଲ ମଣିଷ ଆସିବେ ଯାଇକି ରାତିରେ। ହେଲେ ମୋ ମନ କ'ଣ ମାନୁଛି? ସକାଳୁ ରାତି ଯାଏଁ ଖାଲି ଅପେକ୍ଷାରେ ଦିନ ମୋ ବିତୁଛି। ଅପେକ୍ଷା କରିବା ସମୟରେ ରୋଷେଇବାସର ଟାଇମ୍ ହେଇଗଲା। ସେଥିପାଇଁ ଦ୍ୱିପହରିକା ରୋଷେଇ ଆରମ୍ଭ କରିଦେଲି। ରୋଷେଇ ସିନା ମୁଁ କରୁଛି, ହେଲେ ମୋ ମନଟା ତାଙ୍କରି ପାଖରେ ଅଟକି ରହିଛି। ଯାହା ବି ହଉ, ଯେମିତି ସେମିତିରେ ଦ୍ୱିପହରିକା ରୋଷେଇ ସାରିଦେଲି। ଆରେ, ଏବେ ତ ଆସିକି ପହଞ୍ଚ, କେତେବେଳେ ଆସିବ ଯେ? ଏମିତି ଅପେକ୍ଷା ଅପେକ୍ଷାରେ ସନ୍ଧ୍ୟା ହେଇଗଲା। ଆଉ ମୋର ଅବସ୍ଥା ତ ଆପଣମାନେ ଦେଖିପାରୁଛନ୍ତି। ମୁଁ କ'ଣ କହିମି? ଦେଖନ୍ତୁ, କେତେଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଲାଗୁଛି ଆଜି ରାତିଟା ବି ଏମିତି ଅପେକ୍ଷାରେ ହିଁ ଯିବ। ପୁଣି ପୁଣି ସାଙ୍ଗମାନେ, ସେଇ ଅପେକ୍ଷା ଅପେକ୍ଷାରେ ରାତିକା ରୋଷେଇ ଆରମ୍ଭ କଲି। ଆଉ ଏସବୁ ରୋଷେଇ ହେଉଛି ମୋ ଜୀବନର ସେଇ ସ୍ପେଶାଲ ମଣିଷଙ୍କ ପାଇଁ। ସିଏ ଆସିକି ପହଞ୍ଚିବା ପୂର୍ବରୁ ତାଙ୍କ ମନ ପସନ୍ଦର ସବୁ ରୋଷେଇ ଜଲ୍ଦି ସାରିଦେନି। ପ୍ରଥମେ ଭେଣ୍ଡି ଭଜା, ତା ସାଙ୍ଗକୁ ଗରମ ଗରମ ଶାଗ ଖଡ଼ରା, ତା ସାଙ୍ଗକୁ କଞ୍ଚା ମାଛ ବିଲାତି ସୋରିଷ ଦେଇକି ଝାଲ, ତା ସାଙ୍ଗକୁ ସମୁଦ୍ର ମହୁରାଳି ଭଜା। ସବୁ ରୋଷେଇ ସରିଲା ପରେ ମୁଁ ଟିକେ ବସିନି। ଆରେ ଆରେ, ଆସିଗଲେ ବୋଧେ। ହେଇ ଦେଖନ୍ତୁ ସାଙ୍ଗମାନେ, ମୋ ଜୀବନର ସ୍ପେଶାଲ ମଣିଷ ଜଣଙ୍କ ଆସିକି ପହଞ୍ଚିଗଲେ। ମୁଁ ଭିଡ଼ିଓ କରୁଛି ବୋଲି ଜାଣିକି କେମିତି ହସୁଛନ୍ତି ଦେଖନ୍ତୁ। ସେ ଯାହା ବି ହେଉ ସାଙ୍ଗମାନେ, ଦୀର୍ଘ 6 ମାସ ପରେ ସେ ଘରକୁ ଆସିଛନ୍ତି। ଆଉ ପ୍ରଥମେ ସେ ତାଙ୍କ ଝିଅକୁ ହିଁ ଦେଖା କରୁଛନ୍ତି।